ଜୟ ଜଗନ୍ନାଥ। ଡିଏନ୍ ହାୟର ସେକେଣ୍ଡାରୀକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ୟୁନିଟ୍ 3 ଲଜିକ୍ର ୟୁନିଟ୍ 3ର ସମସ୍ତ 2-3 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତର୍କବାକ୍ୟ ମୂଳକ ଚଳ କ'ଣ? ପ୍ରଥମେ ଆମେ ଜାଣିବା ଚଳ କ'ଣ। ତର୍କଶାସ୍ତ୍ରରେ ବା ଗଣିତ ଶାସ୍ତ୍ରରେ ଯାହାର ମୂଲ୍ୟ ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ ତାହାକୁ ଆମେ କହିବା ଚଳ। ତେଣୁ ଆମେ କାହାକୁ କହିବା ନା ତର୍କବଚନୀୟ ନ୍ୟାୟର ତର୍କବଚନ ପାଇଁ ଯେଉଁ ପ୍ରତୀକ ବ୍ୟବହାର ହୁଏ। ପ୍ରତୀକ ଆମେ ଜାଣିଛେ ତର୍କଶାସ୍ତ୍ରରେ ଦୁଇ ପ୍ରକାର ପ୍ରତୀକ ଆମେ ବ୍ୟବହାର କରେ, ଗୋଟେ ହେଲା ଚଳ ପ୍ରତୀକ, ଅନ୍ୟଟି ହେଲା ସ୍ଥିର ପ୍ରତୀକ। ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ଚଳ ପ୍ରତୀକ ଏବଂ ଯାହାର ମୂଲ୍ୟ ସ୍ଥିର ତାକୁ ଆମେ ସ୍ଥିରାଙ୍କ କୁହେ। ସେଗୁଡ଼ିକୁ ତର୍କବାକ୍ୟ ମୂଳକ ଚଳ କୁହାଯାଏ। ଗୋଟିଏ ପ୍ରତୀକ ଗୋଟିଏ ତର୍କବଚନ ପାଇଁ ବ୍ୟବହାର ହୁଏ। ଉଦାହରଣ ସ୍ୱରୂପ ଆମେ କହିପାରିବା ସମସ୍ତ ରାଜା ମନୁଷ୍ୟ। ଗୋଟିଏ ଆମେ ବାକ୍ୟ ନେଇଛେ, ଏଇ ବାକ୍ୟ ପାଇଁ ଆମେ ଚଳ ସଦୃଶ କ ନେଇପାରିବା। ଏଇ ବାକ୍ୟକୁ ଆମେ ଚଳ ରୂପେ ବା ପ୍ରତୀକ ରୂପେ କ ନେଇପାରିବା। ଗୋଟିଏ ପ୍ରତୀକ ଗୋଟିଏ ତର୍କବଚନ ପାଇଁ ବ୍ୟବହାର ହୁଏ। ତର୍କବଚନ ପାଇଁ ଯେଉଁ ପ୍ରତୀକ ବ୍ୟବହାର କରାଯାଏ ସେଗୁଡ଼ିକ ବର୍ଣ୍ଣମାଳାର କ, ଖ, ଗ, ଘ ଇତ୍ୟାଦି ଅକ୍ଷର ହୋଇପାରେ ବା କ 1, ଖ 1, ଗ 1 ଏଭଳିଆ ପଦାଙ୍କ ମଧ୍ୟ ହେଇପାରେ। ଇଂରାଜୀ ବର୍ଣ୍ଣମାଳାର ପି, କ୍ୟୁ, ଆର୍ ଏଗୁଡ଼ିକ ବି ହେଇପାରେ ଚଳ। ତେଣୁ ଆମେ ଜାଣିଗଲେ ତର୍କ ବାକ୍ୟରେ ଯେଉଁ ଚଳ ଗୁଡ଼ିକ ତର୍କ ବାକ୍ୟ ପାଇଁ ବ୍ୟବହାର ହୁଏ ବା ଯେଉଁ ପ୍ରତୀକ ଗୁଡ଼ିକ ତର୍କ ବାକ୍ୟରେ ବ୍ୟବହାର ହୁଏ ତାକୁ ଆମେ ତର୍କ ବାକ୍ୟ ମୂଳକ ଚଳ କହିବା। ନେକ୍ସଟ କ୍ୱେଶ୍ଚିନ୍, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ? ଆମେ ଜାଣିଛେ ଯେଉଁ ପ୍ରତୀକ ଦୁଇ ପ୍ରକାର ରହିଛି। ପ୍ରତୀକ ହେଉଛି ଗୋଟେ ସ୍ଥିର ପ୍ରତୀକ, ଅନ୍ୟ ହେଉଛି ଚଳ ପ୍ରତୀକ। ଯାହାର ମୂଲ୍ୟ ବଦଳିବ ସେ ହେଲା ଚଳ ପ୍ରତୀକ, ଯାହାର ମୂଲ୍ୟ ସ୍ଥିର ରୁହେ ତାକୁ ଆମେ ସ୍ଥିରାଙ୍କ କୁହେ ବା ସ୍ଥିର ପ୍ରତୀକ କୁହେ। ତର୍କଶାସ୍ତ୍ରରେ ଯେଉଁ ପ୍ରତୀକ ଗୁଡ଼ିକର ମାନ ସ୍ଥିର ତାକୁ ଆମେ ସ୍ଥିରାଙ୍କ କୁହେ, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କୁହେ। ଆମେ ତର୍କଶାସ୍ତ୍ରରେ ନିଷେଧାତ୍ମକ ବା ନାସ୍ତି ସୂଚକ ବ୍ୟବହାର କରେ ସ୍ଥିରାଙ୍କ ରୂପେ, ଆପାଦାନ ବ୍ୟବହାର କରେ, ସଂଯୋଜକ, ବିଯୋଜକ, ବୈକଳ୍ପିକ, ସମତୁଲ୍ୟ, ଏଇଭଳି ଅସଂଯୋଜନ, ଏଭଳି ସ୍ଥିର ପ୍ରତୀକ ଗୁଡ଼ିକୁ ବ୍ୟବହାର କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ତର୍କଦୋଷ ରହିଛି। ଆପ୍ତଦ୍ୱାହୀ ତର୍କଦୋଷ କ'ଣ? ଆମେ ଜାଣିଛେ ଆପ୍ତଦ୍ୱାହୀ ତର୍କଦୋଷ ଆମେ ତାକୁ କହିବା ଯେତେବେଳେ ଶାସ୍ତ୍ର ପୁରାଣ ବା ମହାପୁରୁଷ ବା ସିଦ୍ଧ ପୁରୁଷମାନଙ୍କର ବାକ୍ୟକୁ ଆମେ ନେଇ ଯୁକ୍ତି କରେ, ମାତ୍ର ତାହା ଏକ ବୈଧ ଯୁକ୍ତି ହୋଇନଥାଏ। ସେ ଯେଉଁ ତର୍କଦୋଷ ସୃଷ୍ଟି ହୁଏ ତାକୁ ଆମେ ଆପ୍ତଦ୍ୱାହୀ ତର୍କଦୋଷ କହିବା। ଦେଖିବା କ'ଣ ଦେଇଛି। ସ୍ୱପକ୍ଷର ସମର୍ଥନରେ ବଳିଷ୍ଠ ଯୁକ୍ତି ପ୍ରଦାନ ନ କରି କେବଳ ଶାସ୍ତ୍ରଜ୍ଞ ବା ସିଦ୍ଧ ବଚନମାନଙ୍କର ଦ୍ୱାହି ଦେଲେ ଯେଉଁ ତର୍କଦୋଷ ଜାତ ହୁଏ ତାକୁ ଆମେ ଆପ୍ତଦ୍ୱାହୀ ତର୍କଦୋଷ କୁହେ। ଉଦାହରଣ ସ୍ୱରୂପ ଏ ଜଗତ ମିଥ୍ୟା, କାରଣ ଏକଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ଏଠି ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କ ବା ସିଦ୍ଧ ପୁରୁଷଙ୍କ ବଚନକୁ ବୈଧ ବୋଲି ନେଇ ଯୁକ୍ତି କରିବାରୁ ଏଇ ଯୁକ୍ତିଟି ଭୁଲ ଅଛି। ତେଣୁ ଏଇ ଦୋଷକୁ ଆମେ ଆପ୍ତଦ୍ୱାହୀ ତର୍କଦୋଷ କହିବା। ନେକ୍ସଟ, ସତ୍ୟ ଫଳନ କ'ଣ? ଜାଣିଛେ ତର୍କବାକ୍ୟରେ ଆମେ କ'ଣ କରେ ନା ଚଳର ବ୍ୟବହାର କରେ। ତର୍କବାଚନୀୟ ନ୍ୟାୟରେ ସରଳ ତର୍କବଚନକୁ ଏକ ତାର୍କିକ ଏକକ ଭାବେ ବ୍ୟବହାର କରାଯାଏ। ଆମେ ଯେମିତି ସୂର୍ଯ୍ୟ ଅଛି ଗୋଟେ ବାକ୍ୟ ନେଇଛେ, ଆଲୋକ ଅଛି ଦୁଇଟା ବାକ୍ୟ ନେଇଛେ। ଆମେ ସୂର୍ଯ୍ୟ ଅଛି ପାଇଁ କ ବାକ୍ୟ ନେଇପାରିବା, ଆଲୋକ ଅଛି ପାଇଁ ଖ ବାକ୍ୟ ନେଲେ। ତେଣୁ ଏଠି ଦୁଇଟା ତର୍କ ବାକ୍ୟ ରହିଛି। ତେଣୁ ପ୍ରତ୍ୟେକ ତର୍କ ବାକ୍ୟକୁ ଆମେ ତାର୍କିକ ଏକକ ରୂପେ ଗ୍ରହଣ କରେ। ସରଳ ତର୍କ ବାକ୍ୟକୁ ନେଇ ଆମେ ଯୌଗିକ ତର୍କ ବାକ୍ୟ ଗୁଡ଼ିକ ଗଠନ କରାଯାଏ। ପ୍ରଥମେ ଆମେ ଗୋଟେ ସରଳ ତର୍କ ବାକ୍ୟ ନେଇଛେ ସୂର୍ଯ୍ୟ ଅଛି, ଅନ୍ୟଟି ନେଇଛେ ଆମେ ଆଲୋକ ଅଛି, ଦୁଇଟି ତର୍କ ବାକ୍ୟ। ତାକୁ ଆମେ ଯଦି ଯୋଡ଼ିବା, ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି। ତେଣୁ ଦୁଇଟି ତର୍କ ବାକ୍ୟ ଆମେ ଯୋଡ଼ିଲେ ନୂତନ ନୂତନ ଯେଉଁ ଯୌଗିକ ତର୍କ ବାକ୍ୟ ପାଇବା ତାକୁ ଆମେ କହିପାରିବା କ ଆପାଦାନ ଖ। ତେଣୁ ଏକୁ ଗୋଟେ ଯୌଗିକ ତାର୍କିକ ଏକକ ଆମେ ନେଇପାରିବା। ସରଳ ତର୍କବଚନ ଗୁଡ଼ିକର ସତ୍ୟାସତ୍ୟ ମାନକୁ ବ୍ୟବହାର କରି ଯୌଗିକ ତର୍କ ବଚନମାନଙ୍କର ସତ୍ୟ ମାନ ନିରୂପଣ କରିବାକୁ ଆମେ ସତ୍ୟ ଫଳନ ବୋଲି କହିବା। ତେଣୁ ଏଇ କ ତର୍କ ବାକ୍ୟର ସତ୍ୟାସତ୍ୟ ମୂଲ୍ୟ କ ସତ୍ୟ ହେଇପାରେ, ସତ୍ୟ ପାଇଁ 1 ବା ମିଥ୍ୟା ହେଇପାରେ, ମିଥ୍ୟା ପାଇଁ 0 ନେଇପାରିବା। ଖ ମଧ୍ୟ ସେଇଆ ସତ୍ୟ ହେଇପାରେ ନଚେତ ମିଥ୍ୟା ହେଇପାରେ। ତେଣୁ ଏଇ କ ଏବଂ ଖ ସରଳ ତର୍କ ବାକ୍ୟମାନଙ୍କର ସତ୍ୟାସତ୍ୟ ମୂଲ୍ୟ ଆମେ ଗ୍ରହଣ କରି ଯେତେବେଳେ ଆମେ କୌଣସି ଯୌଗିକ ତର୍କ ବାକ୍ୟର ସତ୍ୟାସତ୍ୟ ମାନ ନିରୂପଣ କରିବା ତେଣୁ ତାକୁ ଆମେ ସତ୍ୟ ଫଳନ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 5, କାକତାଳୀୟ ନ୍ୟାୟ ଦୋଷ କ'ଣ? ଆମେ ଜାଣିଛେ କାରଣ ହେଉଛି କ'ଣ ନା କାର୍ଯ୍ୟର ଅବ୍ୟଭିଚାରୀ, ନିରପେକ୍ଷ ଏବଂ ଅବ୍ୟବହୃତ ପୂର୍ବବର୍ତ୍ତୀ ଘଟଣା। ତେଣୁ ଆମେ ଜାଣିଛେ କାର୍ଯ୍ୟ ଘଟିବା ପୂର୍ବରେ ରହିଛି କିଏ ନା କାରଣ। ଯଦି ପ୍ରକୃତରେ ଏହି କାର୍ଯ୍ୟ ପାଇଁ ଆମେ ଯେଉଁ କାରଣ ନେବା କଥା ସେଇ ଠିକ୍ କାରଣଟିକୁ ନ ଗ୍ରହଣ କରି ଆମେ ମନ ଇଚ୍ଛା ଯେକୌଣସି କାରଣକୁ ନେବା, ତେବେ ଯେଉଁ ତର୍କ ଦୋଷ ଜାତ ହେବ ତାକୁ ଆମେ କହିବା ଅତଃପରମ ତସ୍ମାଦୋଷ ଦୋଷ ବା କାକତାଳୀୟ ଦୋଷ ବୋଲି କହିବା। ଉଦାହରଣ ଦେଖିବା, କାଉଟି ଉଡ଼ିଗଲା ଓ ତାଳ ଖସିଗଲା। ତେଣୁ ଆମେ ଜାଣି ଯଦି କହିବା କାଉ ଉଡ଼ିଯିବା ତାଳ ଖସିବାର କାରଣ, ତେବେ ଯେଉଁ ତର୍କ ଦୋଷ ଜାତ ହେବ ତାକୁ ଆମେ କହିବା କାକତାଳୀୟ ନ୍ୟାୟ ଦୋଷ ବା କାକତାଳୀୟ ତର୍କ ଦୋଷ। ବର୍ତ୍ତମାନ ଦେଇଛି ସମତୁଲ୍ୟ ଫଳନ। ସମତୁଲ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କରିବା। ଯେତେବେଳେ ଉଭୟ ଚଳର ମୂଲ୍ୟ ସମତୁଲ୍ୟ ଫଳନ ପାଇଁ ଆମେ ଦୁଇଟି ଚଳ ନେବା, ନେବା କ ତର୍କ ଚଳ ଏବଂ ଖ ଚଳ। ସମତୁଲ୍ୟ ଫଳନର ଚିହ୍ନ ସଂକେତ ଆମେ ଜାଣିଛେ, ତିନୋଟି ସମାନ ଚିହ୍ନ ଦେବା, ତାର ମୂଲ୍ୟ ନିରୂପଣ କରିବା। ଆମ ପାଖରେ ଯେତେବେଳେ ଚଳ ସଂଖ୍ୟା 2 ଥିବ, ଆମେ ଜାଣିଛେ ସମ୍ଭାବନା ସଂଖ୍ୟା ହେଉଛି 2 to the power n equal to ଚଳ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ ଚଳ ସଂଖ୍ୟା, ଚଳ ସଂଖ୍ୟା। ତେଣୁ ଚଳ ସଂଖ୍ୟା ଯେହେତୁ 2 ଅଛି, ଆମ ପାଖରେ 2 to the 2 equal to 4, ଚାରୋଟି ସତ୍ୟାସତ୍ୟ ସମ୍ଭାବନା ଆମ ପାଖରେ ରହିବ। ତେଣୁ ଆମେ ଜାଣିଛେ ଶେଷ ଚଳକୁ ଆମେ ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା କରିବା, ପୂର୍ବ ଚଳକୁ ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା। ତେଣୁ କ ସମତୁଲ୍ୟ ଖରେ ଆମେ ଜାଣିଛେ ଉଭୟ ଚଳର ମାନ ସମାନ ହେଲେ ସେତେବେଳେ ସମତୁଲ୍ୟ ଫଳନ ସତ୍ୟ ହୁଏ, ଅର୍ଥାତ୍ ଉଭୟ ଚଳ ସତ୍ୟ ସତ୍ୟ ସମାନ ହେଲେ ସତ୍ୟ ହେବ, ଉଭୟ ଚଳ ମିଥ୍ୟା ମିଥ୍ୟା ସମାନ ହେଲେ ସତ୍ୟ ହେବ, ଅନ୍ୟତ୍ର ସବୁ କ୍ଷେତ୍ରରେ ମିଥ୍ୟା ଅଟେ। ଏହା ହେଉଛି ସମତୁଲ୍ୟ ସତ୍ୟ ଫଳନ। ନେକ୍ସଟ, କ ସଂଯୋଜକ ଖ ର ସତ୍ୟ ସାରଣୀ ଗଠନ କର। ଆମେ ଜାଣିଛେ କ ଚଳ ନେବା, ଖ ଚଳ ନେବା ଏବଂ କ ସଂଯୋଜକ ଖ ଚଳ ନେବା। ଦୁଇଟି ଚଳ ରହିଛି, ସମ୍ଭାବନା ସଂଖ୍ୟା 2 to the power n equal to 2 to the power 2 equal to ଚାରୋଟି ସମ୍ଭାବନା ଆମ ରହିବ ସତ୍ୟ ମିଥ୍ୟା। ଶେଷ ଚଳକୁ ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା, ପୂର୍ବ ଚଳକୁ ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା। ସମତୁଲ୍ୟ ଫଳନରେ ଉଭୟ ତର୍କ ବାକ୍ୟ ସତ୍ୟ ହେଲେ ବା ଉଭୟ ଚଳ ସତ୍ୟ ହେଲେ ସମତୁଲ୍ୟ ଉଭୟ ଚଳ ସତ୍ୟ ହେଲେ ସଂଯୋଜକ ଫଳନର ମୂଲ୍ୟ ସତ୍ୟ ହୁଏ, ଅନ୍ୟତ୍ର ମିଥ୍ୟା ମିଥ୍ୟା ମିଥ୍ୟା। ତେଣୁ ଏହା ହେଉଛି ସଂଯୋଜକ ଫଳନର ସତ୍ୟ ସାରଣୀ। ପରବର୍ତ୍ତୀ, ବିରୁଦ୍ଧ କ ଆପାଦାନ ଖ ର ସତ୍ୟ ସାରଣୀ ଗଠନ କର। ତେଣୁ ପ୍ରଥମେ ଆମେ ଦେଖିବା ଏଠି ଚଳ ସଂଖ୍ୟା କେତେ ଅଛି। ଚଳ ସଂଖ୍ୟା ଅଛି 2। ପ୍ରଥମ ଅଛି କ ଅଛି, ତାପରେ ଅଛି ଖ ଅଛି। ନେକ୍ସଟ ଚଳ ଅଛି ଆମ ପାଖରେ ବିରୁଦ୍ଧ କ, କ ର ବିରୁଦ୍ଧ ଆମେ କରିବା। ପରବର୍ତ୍ତୀ କଲମ ନେବା ବିରୁଦ୍ଧ କ ଆପାଦାନ ଖ, ବିରୁଦ୍ଧ କ ଆପାଦାନ ଖ। ତେଣୁ ପ୍ରଥମେ ଦେଖିବା ଆମ ପାଖରେ ଚଳ ସଂଖ୍ୟା 2, ତେଣୁ 2 2 ଗୁଣ 4, ସମ୍ଭାବନା ସଂଖ୍ୟା 4, ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା। ବିରୁଦ୍ଧ କର ବିରୁଦ୍ଧ ସତ୍ୟ ଅଛି, କ ମିଥ୍ୟା ହେଇଯିବ, ସତ୍ୟ ଅଛି ମିଥ୍ୟା, ମିଥ୍ୟା ଅଛି ସତ୍ୟ, ମିଥ୍ୟା ଅଛି ସତ୍ୟ। ତେଣୁ ଦେଖିବା ବିରୁଦ୍ଧ କ ଆପାଦାନ ଖ, ବିରୁଦ୍ଧ କର ମୂଲ୍ୟ ବିରୁଦ୍ଧ କ କଲମରେ ରହିଛି, ଖର ମୂଲ୍ୟ ରହିଛି। ଆପାଦାନ ଚଳନ ଆମେ ଜାଣିଛେ ପୂର୍ବକ ଓ ଅନୁଗ, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ, ଅନ୍ୟତ୍ର ସତ୍ୟ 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 ହେବ। ତେଣୁ ବିରୁଦ୍ଧ କ ଆପାଦାନ ଖ ର ସତ୍ୟ ଶ୍ରେଣୀ ହେଉଛି ସତ୍ୟ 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 ମିଥ୍ୟା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ବ୍ୟଷ୍ଟିକରଣ ଦୋଷ କ'ଣ? ଆମେ ଜାଣିଛେ ବ୍ୟଷ୍ଟି କରିବାର ତର୍କ ଦୋଷ ହେଲେ ତାକୁ ଆମେ ବ୍ୟଷ୍ଟିକରଣ ଦୋଷ କହିବା। ଯାହା ସମଷ୍ଟି ଅର୍ଥରେ ବ୍ୟବହାର କରାଯିବା କଥା, ଯଦି ତାକୁ ଆମେ ବ୍ୟଷ୍ଟି ଅର୍ଥରେ ବ୍ୟବହାର କରିବା ତେବେ ଯେଉଁ ତର୍କ ଦୋଷ ଜାତ ହେବ ତାକୁ ଆମେ ବ୍ୟଷ୍ଟିକରଣ ତର୍କ ଦୋଷ କହିବା। ପ୍ରଥମେ ତାହା ସମଷ୍ଟିକରଣ ଅର୍ଥରେ ବ୍ୟବହାର ହେବା କଥା, ମାତ୍ର ଆମେ ତାକୁ କେଉଁ ଅର୍ଥରେ ବ୍ୟବହାର କରୁଛେ? ବ୍ୟଷ୍ଟି ଅର୍ଥରେ ବ୍ୟବହାର କରୁଛେ। ତେଣୁ ତର୍କ ଦୋଷ ସୃଷ୍ଟି ହେଉଛି, ତେଣୁ ତା ନାମ ହେଉଛି ବ୍ୟଷ୍ଟିକରଣ ଦୋଷ। ଉଦାହରଣ ଦେଖିବା, ପୁରୁଷ ନାରୀ ସଂଖ୍ୟାଠାରୁ ସଂଖ୍ୟାଧିକ ବା ପୁରୁଷ ନାରୀ ଠାରୁ ସଂଖ୍ୟାଧିକ। ଆମେ ଦେଖିଲେ ଏଠି ପୁରୁଷ ମାନେ ସମଗ୍ର ପୁରୁଷ କଥା, ସମସ୍ତଙ୍କ କଥା କହୁଛି, ତେଣୁ ହେଲା ସମଷ୍ଟି। ହରି ଜଣେ ପୁରୁଷ, ଏଠି ହରିକୁ ଆମେ ଜଣେ ନେଲେ, ଜଣେ ମାନେ ଏଠି ଆମେ ବ୍ୟଷ୍ଟି କଲେ, ବ୍ୟଷ୍ଟି କଲେ। ତେଣୁ ଏହି ତର୍କ ଦୋଷ ନାମ ହେଉଛି କ'ଣ? ବ୍ୟଷ୍ଟିକରଣ ଦୋଷ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, ଅବୈଧ ସାମାନ୍ୟୀକରଣ ଦୋଷ କ'ଣ? ଆମେ ଜାଣିଛେ ଅବୈଧ ସାମାନ୍ୟୀକରଣ ଦୋଷରେ ଆମେ କ'ଣ କରିବା ନା ବହୁତ କମ୍ ସଂଖ୍ୟକ ଦୃଷ୍ଟାନ୍ତକୁ ଆମେ ଦେଖିଥାଏ। ଅଳ୍ପ ସଂଖ୍ୟକ ଦୃଷ୍ଟାନ୍ତକୁ ଦେଖି ଯଦି ଆମେ କୌଣସି ସାମାନ୍ୟ ସିଦ୍ଧାନ୍ତରେ ଉପନୀତ ହେବା, ତାହେଲେ ଯେଉଁ ତର୍କ ଦୋଷ ଜାତ ହେବ ତାକୁ ଆମେ ଅବୈଧ ସାମାନ୍ୟୀକରଣ ଦୋଷ କହିବା। ଉଦାହରଣରେ ଆମେ ବୁଝିପାରିବା, କେତେକ ଚନ୍ଦାମୁଣ୍ଡିଆ ବ୍ୟକ୍ତିଙ୍କୁ ଧନୀ ହୋଇଥିବାର ଦେଖି ସମସ୍ତ ଚନ୍ଦାମୁଣ୍ଡିଆ ବ୍ୟକ୍ତିଙ୍କୁ ଧନୀ କହି ଅଟନ୍ତି କହିବା ଏହି ତର୍କ ଦୋଷ ଅନ୍ତର୍ଗତ। ଅର୍ଥାତ୍ ଏଠି ଆମେ ସମସ୍ତ ବା ଅଧିକ ସଂଖ୍ୟକ ଦୃଷ୍ଟାନ୍ତକୁ ନ ଦେଖି କେତେକ ଦୃଷ୍ଟାନ୍ତକୁ ଆମେ ଦେଖିଛେ। ତେଣୁ ଅଳ୍ପ ସଂଖ୍ୟକ ଦୃଷ୍ଟାନ୍ତକୁ ଆମେ ଗ୍ରହଣ କରି ଯେହେତୁ ଆମେ ଏକ ସାମାନ୍ୟୀକରଣ ସିଦ୍ଧାନ୍ତରେ ଉପନୀତ ହେଉଛେ, ତେଣୁ ଏହି ତର୍କ ଦୋଷ ସୃଷ୍ଟି ହେଉଛି। ନେକ୍ସଟ ଦେଖିବା ପ ସଂଯୋଜକ ପ ବିଯୋଜକ ଫର ସତ୍ୟ ସାରଣୀ ଗଠନ କର। ପ୍ରଥମେ ଚଳ ସଂଖ୍ୟା 2 ଅଛି, ପ ଏବଂ ଫ। ପ୍ରଥମେ ପ, ତାପରେ ଆମେ ନେଇଯିବା ଫ, ତାପରେ ପକୁ ବିଯୋଜକ କରିବା ଫ ସହିତ, ପ ବିଯୋଜକ ଫ, ଏବଂ ଶେଷରେ ପକୁ ସଂଯୋଗ କରିବା ପ ବିଯୋଜକ ଫର ମୂଲ୍ୟ ସହିତ। ଦେଖିବା ଦୁଇଟା ଚଳ ଅଛି ମାନେ ସମ୍ଭାବନା ସଂଖ୍ୟା 4, ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ପୂର୍ବ ଚଳ ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା। ପ ବିଯୋଜକ ଫରେ ଆମେ ଜାଣିଛେ ଉଭୟ ବିଯୋଜକ ଫଳନର ମୂଲ୍ୟ, ଉଭୟ ଚଳର ମୂଲ୍ୟ ମିଥ୍ୟା ହେଲେ ମିଥ୍ୟା ହୁଏ, ଅନ୍ୟତ୍ର ସତ୍ୟ ହୁଏ। ସେଇଆ କରିଥିଲେ। ତାପରେ ଦେଖିବା ପ, ପ ଚଳର ମୂଲ୍ୟ ଏଇ ଘରେ ଅଛି, ପ ବିଯୋଜକ ଫ ଚଳର ମୂଲ୍ୟ ଏଇ ଜାଗାରେ ଅଛି। ତେଣୁ ଏଇ ଦୁଇଟାକୁ ଆମେ କ'ଣ କରିବା? ସଂଯୋଗ କରିବା। ସଂଯୋଗର ମୂଲ୍ୟ ଉଭୟ ଚଳ ସତ୍ୟ ହେଲେ ସତ୍ୟ ହୁଏ, ସତ୍ୟ ସତ୍ୟ, ତେଣୁ ଆମେ କହିବା ସତ୍ୟ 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 ହେବ, ମିଥ୍ୟା ସତ୍ୟ ମିଥ୍ୟା ହୁଏ, ମିଥ୍ୟା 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 ହୁଏ। ତେଣୁ ଆମେ କହିପାରିବା ପ ସଂଯୋଗ ପ ବିଯୋଜକ ଫର ମୂଲ୍ୟ ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା। ତେଣୁ ଆମେ କହିପାରିବା ଆପାତିକ, ଆପାତିକ ଫଳନ ବୋଲି କହିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ? ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ? ଯାହାକୁ ଆମେ ସିଦ୍ଧାନ୍ତରେ ପ୍ରମାଣ କରିବା କଥା ବା ସିଦ୍ଧାନ୍ତରେ ଆମେ ପ୍ରତିପାଦନ କରିବା କଥା, ତାକୁ ଯଦି ଆମେ ପୂର୍ବରୁ ହେତୁ ଆକାରରେ ଗ୍ରହଣ କରିଦେଇଥିବା, ତେଣୁ ଯେଉଁ ତର୍କ ଦୋଷ ସୃଷ୍ଟି ହେବ ତାକୁ ଆମେ ପ୍ରତିପାଦ୍ୟ ସ୍ୱୀକାର ଦୋଷ କହିବା। ଯାହା ସ୍ୱଚ୍ଛ ତାହା ମାଧ୍ୟମରେ ଦେଖି ହୁଏ, ବା ଯାହା ସ୍ୱଚ୍ଛ ତାହା ମାଧ୍ୟମରେ ଦେଖି ହୁଏ। କାଚ ସ୍ୱଚ୍ଛ ଅଟେ କାରଣ କାଚ ମାଧ୍ୟମରେ ଦେଖି ହୁଏ। ତେଣୁ ଆମେ ସ୍ୱଚ୍ଛତା ପ୍ରମାଣ କରୁଛେ ବା କାଚର ସ୍ୱଚ୍ଛତା ସ୍ୱଚ୍ଛତା ମାଧ୍ୟମରେ ପ୍ରମାଣ କରୁଛେ। ତେଣୁ ପ୍ରଥମରେ ଆମେ ସ୍ୱଚ୍ଛତାକୁ ଗ୍ରହଣ କରିନେଇଛେ, ତେଣୁ ଏହି ତର୍କ ଦୋଷ ସୃଷ୍ଟି ହେଇଛି। ଆପାଦକ ଫଳନର ସତ୍ୟ ସାରଣୀ ଗଠନ କର। ଆପାଦକ ଫଳନକୁ ଆମେ ଜାଣିଛେ ଦୁଇଟା ଚଳ ନେବା, କ ଆପାଦନ ଖକୁ ପ୍ରମାଣ କରିବା, ଆପାଦନ ଚିହ୍ନ। ପ୍ରଥମେ ଦୁଇଟି ଚଳ କ ନେବା, ଖ ନେବା, କ ଆପାଦନ ଖ କରିବା, ଦୁଇଟି ଚଳ। ତେଣୁ ସତ୍ୟାସତ୍ୟ ମୂଲ୍ୟ 4ଟି ସମ୍ଭାବନା, ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ତେଣୁ ପ୍ରଥମେ ଆପାଦନ ଫଳନରେ ଆମେ ଜାଣିଛେ ପୂର୍ବକ ଅନୁଗ ଥାଏ, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା ହୁଏ, ଅନ୍ୟତ୍ର ସତ୍ୟ ହୁଏ। ସେଭଳି ଅନ୍ୟ ଫଳନର ମୂଲ୍ୟ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ସଂଯୋଗ ଫଳନ ଦେଖିବା, କ ସଂଯୋଗ ଖ, କ ସଂଯୋଗ ଖରେ ଆମେ କ'ଣ କରିବା ନା କ ନିଏ, ଖ ନିଏ, କ ସଂଯୋଗ ଖ ଆମେ ନିର୍ଣ୍ଣୟ କରେ। ସଂଯୋଗରେ ଆମେ କ'ଣ କରିବା ନା ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ସଂଯୋଗରେ ଉଭୟ ସତ୍ୟ ହେଲେ ସତ୍ୟ, ଅନ୍ୟତ୍ର ମିଥ୍ୟା ହୁଏ। ସେଭଳି କ ବିଯୋଜକ ଖ ଫଳନ ଆମେ ନିର୍ଣ୍ଣୟ ବି କରିପାରିବା, କ ଖ କ ବିଯୋଗ ଖ, ଦୁଇଟି ଚଳ 4ଟି ସମ୍ଭାବନା, ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ବିଯୋଗରେ ଉଭୟ ମିଥ୍ୟା ହେଲେ ମିଥ୍ୟା ହୁଏ, ଅନ୍ୟତ୍ର ସତ୍ୟ ହୁଏ। ସେଭଳି ଆମେ ଦେଖିବା କ ବୈକଳ୍ପିକ ଖ ମଧ୍ୟ ନିର୍ଣ୍ଣୟ କରିପାରିବା। ଆମେ ନେଇପାରିବା କ ଖ କ ବୈକଳ୍ପିକ ଖ ମଧ୍ୟ ନେଇପାରିବା। ଦୁଇଟି ଚଳ ଅଛି, ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା, 4ଟି ସମ୍ଭାବନା, ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ତେଣୁ ବୈକଳ୍ପିକ ଫଳନରେ ଯେକୌଣସି ଗୋଟିଏ ବିକଳ୍ପ ମିଥ୍ୟା ହେଲେ ବା ଗୋଟିଏ ବିକଳ୍ପ ମାତ୍ର ଗୋଟିଏ ବିକଳ୍ପ ସତ୍ୟ ହେଲେ ଫଳନ ସତ୍ୟ ହୁଏ, ଅନ୍ୟତ୍ର ମିଥ୍ୟା ହୁଏ। ସେଭଳି କ ସମତୁଲ୍ୟ ଖ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ସମତୁଲ୍ୟ ଖ ଆମେ ନେଇପାରିବା କ ଖ କ ସମତୁଲ୍ୟ ଖ, ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ସମତୁଲ୍ୟରେ ଉଭୟ ଚଳର ମୂଲ୍ୟ ସମାନ ହେଲେ ସତ୍ୟ ହୁଏ, ଅନ୍ୟତ୍ର ମିଥ୍ୟା ହୁଏ। ବିରୁଦ୍ଧ ଆମେ ନେଇପାରିବା ମଧ୍ୟ, କ ଆମେ ବିରୁଦ୍ଧ କ ନିର୍ଣ୍ଣୟ କରିପାରିବା। ଗୋଟିଏ ଚଳ ଅଛି ମାନେ ସମ୍ଭାବନା ସଂଖ୍ୟା 2ଟି ହେବ, ସତ୍ୟ ନଚେତ ମିଥ୍ୟା, ବିରୁଦ୍ଧ ବିପରୀତ ହୁଏ, ସତ୍ୟ ଥିଲେ ମିଥ୍ୟା ହୁଏ, ମିଥ୍ୟା ଥିଲେ ସତ୍ୟ ହୁଏ। ଏଇଭଳି 6ଟି ଚଳକୁ ଆମେ ବ୍ୟବହାର କରେ, 6ଟି ସ୍ଥିର ପ୍ରତୀକ ବ୍ୟବହାର କରେ ଏବଂ ସେମାନଙ୍କର ସତ୍ୟ ଶ୍ରେଣୀ ମଧ୍ୟ ଏପଟେ ଆମେ ଜାଣିଲେ। ପ୍ରଶ୍ନ ସଂଖ୍ୟା 14 ଦେଖିବା, ପ ବିଯୋଗ ଫର ସତ୍ୟ ଶ୍ରେଣୀ ଗଠନ କର। ଅଲରେଡ଼ି ଆମେ ଜାଣିଛେ ଯେ ପ ନେବା, ଫ ନେବା, ପ ବିଯୋଗ ଫ ମଧ୍ୟ ନେଇକରି ଆମେ କରିବା। ଦୁଇଟା ଚଳ ଅଛି, 4ଟା ସମାନ, ସତ୍ୟ ସତ୍ୟ ମିଥ୍ୟା ମିଥ୍ୟା ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା। ବିଯୋଗ ଚଳ କ'ଣ ହୁଏ? ବିଯୋଗ ଉଭୟ ମିଥ୍ୟା ହେଲେ ମିଥ୍ୟା ହୁଏ, ଅନ୍ୟତ୍ର ସତ୍ୟ ହୁଏ। ତେଣୁ ଏହାର ଆମେ ମାଟ୍ରିକ୍ସ ସଂଖ୍ୟା କହିପାରିବା କେତେ? 1 1 1 0। ତେଣୁ ଏଇ ଚଳ ଏଇ ଫଳନଟି ଆପାତିକ ଅଟେ। ଯଦି ଶେଷ ବା ଫଳନଟିର ମୂଲ୍ୟ ସମଗ୍ର ମୂଲ୍ୟ ସତ୍ୟ ହୁଏ, ତେବେ ତାକୁ ଆମେ ପୁନରୁକ୍ତି କହିବା। ଯଦି ସମସ୍ତ ମୂଲ୍ୟ ମିଥ୍ୟା ହୁଏ, ତାକୁ ଆମେ ବିରୁଦ୍ଧ କୁହେ, ଏବଂ ଯଦି ସତ୍ୟ ମିଥ୍ୟା ମିଶିକି ରୁହେ, ଯେଉଁଟା ଆମର ଏଇଟା ଅଛି, ତାକୁ ଆମେ ଆପାତିକ କୁହେ। ପ୍ରଶ୍ନ ସଂଖ୍ୟା 15 ଦେଖିବା। ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣମାନ କ'ଣ ରହିଛି? ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣମାନ ହେଉଛି କ'ଣ କ'ଣ? ପ୍ରଥମେ ହେଲା ଅବରୋହ ପଦ୍ଧତିକୁ ଆମେ ଏଠି ବ୍ୟବହାର କରିବା, ଚଳ ଗୁଡ଼ିକୁ ବ୍ୟବହାର କରିବା, ଚଳର ବ୍ୟବହାର ଏବଂ ପ୍ରତ୍ୟୟର ବ୍ୟବହାର ମଧ୍ୟ କରିଥାଏ। ପ୍ରଶ୍ନ ସଂଖ୍ୟା 16, ପ୍ରତିପକ୍ଷ ଅଜ୍ଞାନ ଭିତ୍ତିକ ଦୋଷ ଦେଖିବା। ପ୍ରତିପକ୍ଷ ଅଜ୍ଞାନ ଭିତ୍ତିକ ଦୋଷ, ଅର୍ଥାତ୍ ଆମ ବିପକ୍ଷରେ ବା ପ୍ରତିପକ୍ଷ ଯିଏ ଅଛି ତାର ଅଜ୍ଞତା ଦେଖି ଆମେ ତର୍କ ଦୋଷ ତର୍କ କରିଥାଏ। ପ୍ରତିପକ୍ଷ ଅଜ୍ଞତା ଦୋଷରେ କ'ଣ ଦେଖି ସ୍ୱପକ୍ଷର ଯୁକ୍ତିକୁ ଉପସ୍ଥାପନା କରାଗଲେ ଯେଉଁ ତର୍କ ଦୋଷ ଜାତ ହୁଏ, ତାହାକୁ ଆମେ ପ୍ରତିପକ୍ଷ ଜ୍ଞାନ ଭିତ୍ତିକ ଦୋଷ କୁହେ। ଉଦାହରଣ ସ୍ୱରୂପ, ଏହି ଜଙ୍ଗଲରେ ଭୂତ ଅଛି, ତେଣୁ ଭୂତ ଥିବା କଥାଟିକୁ କେହି ପ୍ରମାଣ କରିପାରିବେ ନାହିଁ। ତେଣୁ ପ୍ରତିପକ୍ଷର ଅଜ୍ଞତା ଦେଖି ଆମେ ନିଜର ଯୁକ୍ତିକୁ ଉପସ୍ଥାପିତ କରିଛେ। ତେଣୁ ଏହି ତର୍କ ଦୋଷ ନାମ ପ୍ରତିପକ୍ଷ ଅଜ୍ଞତା ଭିତ୍ତିକ ଦୋଷ।